ହାଇ ଫ୍ରେଣ୍ଡସ୍, ମୁଁ ମନୋଜ, ଆପଣଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଏକ୍ସିଲେଣ୍ଟ ମନୋଜକୁ। ତ ଫ୍ରେଣ୍ଡ, ଯେମିତି ଜାଣିଥିବେ କି ଆମେ ଧର ଆମର ଗର୍ଲଫ୍ରେଣ୍ଡ ହେଉ କି ବୟଫ୍ରେଣ୍ଡ ହେଉ କି ଆମର ରିଲେଟିଭ୍ ହେଉ, ଯଦି କୌଣସି ଆମକୁ କେବେ ବି ଇଂଲିଶରେ ମେସେଜ୍ କରୁଛନ୍ତି ତ ଆମେ ସେ ମେସେଜ୍କୁ ବୁଝିପାରୁନାହୁଁ, ଠିକ୍ ଅଛି। ତ କେମିତି ଆମେ ତାକୁ ମାନେ ରିପ୍ଲାଏ କରୁ, କ'ଣ କରୁ, କିଛି ବୁଝିପାରୁନାହୁଁ, ଠିକ୍ ଅଛି। ତ ମୁଁ ଆପଣ ପାଇଁ ଏଭଳି ଗୋଟେ ଆପ୍ଲିକେସନ୍, ଏଭଳି ଗୋଟେ ଟ୍ରିକ୍ ନେଇକି ଆସିଛି, ଯାହାଫଳରେ କି ଆପଣ ଆରାମସେ କୌଣସି ବି ଲାଙ୍ଗୁଏଜ୍ରେ ଆପଣ ଆନ୍ସର୍ ଦେଇପାରିବେ, ଚାହିଁଲେ କି ଇଂଲିଶ ହେଉ, ହିନ୍ଦୀ ହେଉ, କି କୌଣସି ତେଲୁଗୁ, ମରାଠୀ ହେଉ, କି କୌଣସି ବି ଲାଙ୍ଗୁଏଜ୍ରେ ଆପଣ ଦେଇପାରିବେ, ଠିକ୍ ଅଛି। ମୁଁ ଆପଣଙ୍କୁ ଫାର୍ଷ୍ଟ ଡେମୋ ହିସାବରେ ଦେଖାଇଦେବୁ। ଯେମିତି ଦେଖନ୍ତୁ, ଦେଖନ୍ତୁ ଇଏ ଗୋଟେ ଯବକାଦ ଚିହ୍ନ, ଦେଖନ୍ତୁ ମୁଁ ଆପ୍ରେ କ୍ଲିକ୍ କଲି, ତ ଦେଖନ୍ତୁ ଇଏ ଓଡ଼ିଆ ଲେଖିଦେଉଛି ଆପଣଙ୍କୁ ଫେସବୁକ୍, ଇଂଲିଶରେ ସେ ଓଡ଼ିଆ ଲେଖିଦେଲା। ଯେମିତି ଦେଖନ୍ତୁ ଏଠି ଗୁଗୁଲ୍ ପ୍ଲେ ଉପରେ ଦେଖେଇବି, ଦେଖନ୍ତୁ ଗୁଗୁଲ୍ ପ୍ଲେ ତ ଓଡ଼ିଆ ଲେଖିଲା, ଯେମିତି ହ୍ୱାଟ୍ସଅପ୍ ଦେଖିବି, ଯେମିତି ଦେଖିଲେ ହ୍ୱାଟ୍ସଅପ୍, ତ ଟ୍ରୁ କଲର୍ ତ ଟ୍ରୁ କଲର୍, ଯେମିତି ଦେଖନ୍ତୁ ଏଇଠି ସବୁ କିଛି ଆପଣ ଇନଷ୍ଟାଗ୍ରାମ, ତ ଇଂଲିଶଟାକୁ ଓଡ଼ିଆରେ କନଭର୍ଟ କରିପାରିବ। ଦେଖନ୍ତୁ ଏଠି ଲେଖାଗଲା ଆସିଲେ ଏଠି ସହାୟକ ସ୍ପର୍ଶ। ତ ଆପଣଙ୍କୁ ଯଦି ଆପଣ କୌଣସି ବି ଆପଣ କୌଣସି ଯଦି ବି ଆପଣ ଇଂଲିଶ ଯଦି ବି ଆପଣ କୌଣସି ଅଛି କି କୌଣସି ଯେକୌଣସି ଭାଷା ହଉ, ଆପଣ ତାକୁ ନେଇ ଆପଣଙ୍କ ଲାଙ୍ଗୁଏଜ୍ରେ, ମାତୃ ଲାଙ୍ଗୁଏଜ୍ରେ ଆପଣ ଏଇଟାକୁ କନଭର୍ଟ କରିପାରିବେ, ଯେଉଁଭଳିଆ କି ଏବେ ମୁଁ କରୁଛି ଆପଣ ଦେଖିପାରୁଥିବେ, ଠିକ୍ ଅଛି। ସେଇଭଳି ଆପଣ କୌଣସି ବି ଲାଙ୍ଗୁଏଜ୍କୁ ଆପଣ କନଭର୍ଟ କରିପାରିବେ, ଠିକ୍ ଅଛି। ତ କେମିତି କରିବେ କ'ଣ ସବୁ କିଛି ଦେଖିଦେବ, ଦେଖନ୍ତୁ ଯଦି ତ କେମିତି କରିବେ କ'ଣ କରିବେ, ଆପଣ କେମିତି କନଭର୍ଟ କରିବେ, କେମିତି ତାକୁ ସବୁ ସେଟିଂ କରିବେ, କେମିତି ଟ୍ରିକ୍ ୟୁଜ୍ କରିବେ, ସବୁକିଛି ମୁଁ ଆପଣଙ୍କୁ ଭିଡ଼ିଓରେ ବତେଇ ଦେବି, ଠିକ୍ ଅଛି। ଭିଡ଼ିଓ ସ୍କିପ୍ ନକରି ମୂଳ ସାଙ୍ଗେ ନିଶ୍ଚୟ ଦେଖନ୍ତୁ। ମୁଁ କହିବି ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ବହୁତ ଦରକାର ଏ ଜିନିଷଟିଏ, ସମସ୍ତଙ୍କୁ ଜାଣିବା ଦରକାର, ଚାହେ ଆପଣ ଛୋଟ ଛୁଆ ହୁଅନ୍ତୁ କି ବଡ଼ ପିଲା ହୁଅନ୍ତୁ, କି ଚାହିଁ ସେ ପାଠ ପିଲା ପଢ଼ା ପିଲା ହୁଅନ୍ତୁ, କି ଜବ୍ କରୁଥିବା ପିଲା ହୁଅନ୍ତୁ, କାରଣ ସବୁ କ୍ଷେତ୍ରରେ ଏ ଜିନିଷ କେଉଁଠି ନା କେଉଁଠି ଆପଣ ସମସ୍ତଙ୍କୁ ନିଶ୍ଚୟ ଦରକାର ପଡ଼ିବ, ଠିକ୍ ଅଛି। ସେଥିପାଇଁ ଭିଡ଼ିଓକୁ ଛାଡ଼ିକି ଯାଆନ୍ତୁନି, ଭିଡ଼ିଓକୁ ମୁଁ ସାଙ୍ଗେ ନିଶ୍ଚୟ ଦେଖନ୍ତୁ। ଯଦି ଭିଡ଼ିଓକୁ ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ନିଜ ଚ୍ୟାନେଲ ନୂଆ ଚ୍ୟାନେଲକୁ ସବସ୍କ୍ରାଇବ, ନୂଆ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଠିକ୍ ଅଛି। ତ ଆସନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଯେମିତି ମୁଁ ଫାର୍ଷ୍ଟ ମୁଁ ନିଜର ହ୍ୱାଟ୍ସଆପ୍କୁ ଓପନ୍ କରି ଦେଖାଇଦେବୁ। ଯେମିତି ଦେଖନ୍ତୁ ମୁଁ ଗୋଟେ ହ୍ୱାଟ୍ସଆପ୍ ଓପନ୍ କଲି, ଓପନ୍ କଲା ପରେ ମୁଁ ଲଗ୍ କରିଦେଲି, ଦେଖନ୍ତୁ ଏଇଠି ମୋର କଦି ଗୋଟେ ମେସେଜ୍ ଆସିଛି, ଦେଖନ୍ତୁ ଏଇ ନମ୍ବର୍ରେ। ତ ଏଠି କିଛି ଜଣ ମୋତେ ମାନେ ଓଡ଼ିଆରେ ମାନେ ସରି ଇଂଲିଶରେ ମୋତେ ମେସେଜ୍ କରାଏ, ତ ମୁଁ କେମିତି ଓଡ଼ିଆରେ କନଭର୍ଟ କରିଛି ଯେମିତି ଦେଖନ୍ତୁ। ଏଠି ଖାଲି ଆପଣ କିଛି ଥୋଇଦେବାର ଅଛି, ଛୁଇଁବେ, ତ ଆପଣ ସବୁକିଛି ଦେଖନ୍ତୁ ଏଠି କନଭର୍ଟ ହୋଇଯିବ କି ଦେଖନ୍ତୁ, କୌଣସି ବି କଥା ବି ଆପଣ ଏଠି କନଭର୍ଟ ଆପଣଙ୍କ ଏଠି ହୋଇଯିବ, ଯେମିତି ଦେଖନ୍ତୁ ଦେଖନ୍ତୁ ଆରାମସେ କନଭର୍ଟ ହୋଇଯିବ। ଆପଣ ଏଇଭଳି କି ଆପଣ କାହାକୁ ବି ଚାହିଁଲେ ଆପଣ ଆପଣ ଆନ୍ସର୍ ବି କରିପାରିବେ ବିନା କିଛି ଟେନସନ୍, ଠିକ୍ ଅଛି। ତ ବହୁତ ୟୁଜ୍ଫୁଲ୍ ଜିନିଷଟିଏ, ଆପ୍ଟିଏ, ଠିକ୍ଟିଏ ଆପଣଙ୍କୁ ଜାଣିବା ନିହାତି ଦରକାର, ଯେଉଁଟାକି ମୁଁ ବି ୟୁଜ୍ କରୁଛି, କାରଣ ମୋତେ ବି କେଉଁଠି ନା କେଉଁଠି ତ ନିଶ୍ଚୟ ଦରକାର ପଡ଼ୁଛି, ଯେହେତୁ ମୋର ଇଂଲିଶ କି କୌଣସି ଅଲଗା ଲାଙ୍ଗୁଏଜ୍ ଉପରେ ଏତେ ନଲେଜ୍ ନାହିଁ, ତ ସେଥିପାଇଁ ମୋତେ କେଉଁଠି ନା କେଉଁଠି ଜିନିଷ ନିହାତି ଦରକାର ପଡ଼ୁଛି, ତ ଆପଣମାନଙ୍କୁ ବି ନିଶ୍ଚୟ ଦରକାର ପଡ଼ିବ ସାୟଦ, ଠିକ୍ ଅଛି। ତ କେବେ ପଚାରେ ଏଇ ଆପ୍ଲିକେସନ୍ଟି କ'ଣ, କେଉଁଠି ଡାଉନଲୋଡ଼୍ କରି କେମିତି ୟୁଜ୍ କରେ ସେସବୁ ମୁଁ ଆପଣଙ୍କୁ କହିଦେଉଛି, ଠିକ୍ ଅଛି। ମୁଁ ଫାର୍ଷ୍ଟ କେଉଁଠି ୟୁଜ୍ କେମିତି ୟୁଜ୍ କରେ ସେସବୁ ବିଷୟରେ କହିଦେବୁ, ତ କେଉଁଠି ଡାଉନଲୋଡ଼୍ କରି ତାର ପ୍ରୋସେସିଂ ମଧ୍ୟ ମୁଁ ଆପଣଙ୍କୁ ଜଣାଇଦେବି, ଠିକ୍ ଅଛି। ଯେମିତି ଫାର୍ଷ୍ଟ ଆପଣ ଫାର୍ଷ୍ଟ କ'ଣ କରିବେ ନା, ଫାର୍ଷ୍ଟ ଆପ୍ଲିକେସନ୍କୁ ଫାର୍ଷ୍ଟ ଓପନ୍ କରିବେ, ଦେଖନ୍ତୁ ଓପନ୍ କଲା ପରେ ଏହା ଆପ୍ଲିକେସନ୍ ଓପନ୍ ଓପନ୍ କଲା ପରେ ଏଇଭଳି ଆପଣଙ୍କୁ କିଛି ଇଣ୍ଟରଫେସ୍ ଫିଟିଯିବ। ଏଠି ଲେଖାଏ ଦେଖନ୍ତୁ ମାଇ ଲାଙ୍ଗୁଏଜ୍, ଏଠି ଲେଖାଯାଇଛି ଫ୍ରେଣ୍ଡସ୍ ଲାଙ୍ଗୁଏଜ୍, ଠିକ୍ ଅଛି। ଏଇଟା ଆପ୍ଲିକେସନ୍ ହେଲା ହାଇ ଟ୍ରାନ୍ସଲେସନ୍ ଟ୍ରାନ୍ସଲେଟ୍, ଠିକ୍ ଅଛି। ତ ଦେଖନ୍ତୁ ଏଇଟା ତୁମେ ଅନ୍ ଅଛି, ତାକୁ ଅଫ୍ କରି ଦେଖନ୍ତୁ ଅଫ୍ ହେଁ ଅଫ୍ ହୋଇଗଲା, ଠିକ୍ ଅଛି। ଯଦି ପୁଣି ଆପ୍ରେ କ୍ଲିକ୍ କରିବେ ତ ଆମେ ଅନ୍ ହୋଇଯିବ, ଠିକ୍ ଅଛି। ତା'ପରେ ମୁଁ ବାହାରୁ ଯେହେତୁ ଏବେ ଆମେ ବାହାରେ ସୁଟିଂ କରୁଛି, ରାତିରେ ବାହାରେ ସୁଟିଂ କରୁଛି, ତ ବହୁତ ଥର ପବନ ଫୋନ୍ ହେଉଛି, ତ ସେଥିପାଇଁ କ୍ଷମା କରିବେ ଯଦି ବ୍ୟାକ୍ଗ୍ରାଉଣ୍ଡ ସାଉଣ୍ଡ କିଛି ପ୍ରୋବ୍ଲେମ୍ ହୁଏ ତ, ଠିକ୍ ଅଛି। ଦେଖନ୍ତୁ ମାଇଣ୍ଡ ଲାଙ୍ଗୁଏଜ୍ ଅଛି, ଫ୍ରେଣ୍ଡ ଲାଙ୍ଗୁଏଜ୍ ଅଛି, ତାର ଏଠି ବହୁତ ସାରା ଦେଇଛି, ଯେମିତି କିନ୍ତୁ ବିଜନେସ୍ ଲୋନ୍ ଆପ୍ଲାଏ, ଏରା କି ଦରକାର ନାହିଁ। ତ ତଳେ ଆପଣଙ୍କୁ ବହୁତ ସାରା ଅପ୍ସନ୍ ଆପଣଙ୍କୁ ମିଳିଯିବ, ଯେମିତି ଦେଖନ୍ତୁ ଏଠି ଗୋଟେ ଅପ୍ସନ୍ ଦେଖନ୍ତୁ, ତା'ପରେ ମୁଁ କ୍ଲିକ୍ କଲେ ତ ଏଇଠି ଆପଣଙ୍କୁ ମିଳିଯିବ ଟ୍ରାନ୍ସଲେସନ୍ ୱାର୍ଲଡ଼ର ଅପ୍ସନ୍ ମିଳିଯିବ, ଏଠି କ୍ୟାମେରା ଅଛି, କୌଣସି ଫଟୋକୁ ସ୍କାନ୍ କରିବି ଆପଣ ତାକୁ ବି ପଢ଼ିପାରିବେ, ଠିକ୍ ଅଛି। ଏଠି ଆପଣଙ୍କର ଯେଉଁ ଲାଙ୍ଗୁଏଜ୍ କଥା କହୁଥିଲି ସିଏ, ଏଠି ଆପଣ ନିଜ ଭଏସ୍ ମାଧ୍ୟମରେ ବି କିଛି ଆପଣ ଏ ଜାଗାରେ କିଛି ବି କରିପାରିବେ, ଠିକ୍ ଅଛି। ଇଏ ଆପଣଙ୍କ ସେଟିଂ ଦେଖିଛି, ଟ୍ରାନ୍ସଲେସନ୍ ଷ୍ଟାଇଲ୍ଟାକୁ ଆପଣ କେମିତି ଚେଞ୍ଜ କରିପାରିବେ, ସିମ୍ପୁଲ୍ ହେଉ କି କୌଣସି ଷ୍ଟାଇଲ୍ ହେଉ, ଏମିତି କରିପାରିବେ, ତ କୁଲ୍ ପେଡ୍ କରିପାରିବେ, ତ ଜାଣିଲେ ସାଙ୍ଗମାନଙ୍କ ସାଙ୍ଗେ ସେୟାର୍ ବି ଏଠି କରିପାରିବେ, ସେୟାର୍ ବି ଏଠି କରିପାରିବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର୍ ବି କରିପାରିବେ, ତ ରେଟ୍ ଦେଇପାରିବେ, ତ ସବୁକିଛି ଆପଣ ଏ ଜାଗାରେ କରିପାରିବେ, ଠିକ୍ ଅଛି। ତ କେମିତି ଆକୁ ୟୁଜ୍ କରିବେ ସେଇଟା ମୁଁ ଆପଣ ଦେଖିଦେବୁ। ଯେମିତି ଦେଖନ୍ତୁ ଏଇଠି ଆପଣଙ୍କୁ ମାଇଣ୍ଡ ଲାଙ୍ଗୁଏଜ୍ ଦେଖେ, ତ ଆପଣଙ୍କ ଭାଷା ମାଇଣ୍ଡ ଲାଙ୍ଗୁଏଜ୍ କ୍ଲିକ୍ କରାଯାଉଛି, ତ ମାଇଣ୍ଡ ଲାଙ୍ଗୁଏଜ୍ରେ ଆପଣଙ୍କୁ ଚଏସ୍ କରାଯାଉଛି ଆପଣଙ୍କ ଲାଙ୍ଗୁଏଜ୍ କ'ଣ, ଯେମିତି କିନ୍ତୁ ଓଡ଼ିଆ ଅଛି, ଇଂଲିଶ ଅଛି, ତ ସବୁ ପ୍ରକାର ଲାଙ୍ଗୁଏଜ୍ ମିଳିଯିବ, ଆପଣଙ୍କୁ ଲାଙ୍ଗୁଏଜ୍ରେ ଚଏସ୍ କରିବାର ଅଛି, ଠିକ୍ ଅଛି। ପ୍ରଥମେ ତ ଯେହେତୁ ଆମେ ଓଡ଼ିଆ, ମୁଁ ଫାର୍ଷ୍ଟ ଦେଖନ୍ତୁ ଏଠି ଓଡ଼ିଆକୁ ଚଏସ୍ କଲି, ଆପଣ ଦେଖିବେ ଆପଣଙ୍କ ଫ୍ରେଣ୍ଡର ଲାଙ୍ଗୁଏଜ୍ କ'ଣ ଅଛି, ମାନେ ଆପଣଙ୍କ ଫ୍ରେଣ୍ଡ ଆପଣଙ୍କୁ କେଉଁ ଲାଙ୍ଗୁଏଜ୍ରେ ମେସେଜ୍ କରୁଛି, କେଉଁ ଭାଷା ଆପଣଙ୍କ ଫ୍ରେଣ୍ଡ ଲାଙ୍ଗୁଏଜ୍ ଉପରେ ଆପଣ ଯିବାର ଅଛି, ତ ଏଠି ଦେଖନ୍ତୁ ଏଠି ମୁଁ ଗଲି, ଏଠି ଦେଖନ୍ତୁ ବି ବହୁତ ପ୍ରକାର ଯେମିତି ଅଛି, ସବୁ ପ୍ରକାର ଏଠି ଲାଙ୍ଗୁଏଜ୍ ଆପଣ ଦେଇଦେଇଛି।
ଯେମିତି ଦେଖନ୍ତୁ ବହୁତ ପ୍ରକାର ଲାଙ୍ଗୁଏଜ୍ ଆପଣଙ୍କୁ ଏଠି ଜାଗାରେ ମିଳିଯିବ, ତ ଆପଣଙ୍କୁ ଆପଣଙ୍କ ସାଙ୍ଗର ଲାଙ୍ଗୁଏଜ୍ ଆପଣ ସେଇ ଲାଙ୍ଗୁଏଜ୍ ଏଠି ଆପଣଙ୍କୁ ମଧ୍ୟ ଚଏସ୍ ଖୋଜିବାର ଅଛି, ଠିକ୍ ଅଛି। ଯେମିତି ସାଉଥ୍ ହଉ, ତ ସବୁ ପ୍ରକାର ଲାଙ୍ଗୁଏଜ୍ ଅଛି, ବେଙ୍ଗଲୀ ହଉ, ତାମିଲ ହଉ, ଦେଖନ୍ତୁ ତେଲୁଗୁ ହଉ, ଥାଇ ହଉ, ସବୁ ପ୍ରକାର ଲାଙ୍ଗୁଏଜ୍ ଅଛି, ଆପଣଙ୍କୁ ଏଠି ସିଲେକ୍ଟ କରିବାର ଅଛି। ଯେହେତୁ ମୁଁ ଟିକେ ଦେଖନ୍ତୁ ଇଂଲିଶ କରିଛି, ଠିକ୍ ଅଛି। ଇଂଲିଶ କଲା ପରେ ଆପଣଙ୍କୁ କ'ଣ କରାଯିବ ନା, ଏଇଭଳି ଦେଖନ୍ତୁ ଏବେ ଯେମିତି ସାଇଟ୍ରେ ଗୋଟେ ସିଷ୍ଟମ୍ ଯେମିତି ଦେଖନ୍ତୁ ଏଇଭଳି ଯେଉଁ ଆସିଛି, ହଁ କଲା ପରେ ଆପଣ କ'ଣ କରିବେ ନା, ଆପଣ ଦେଖନ୍ତୁ ଫାଷ୍ଟ ୱେବସାଇଟ୍ ଏଇଟାକୁ ଅନ୍ କରିଦେବେ, ଠିକ୍ ଅଛି। ଅନ୍ କଲା ପରେ ଦେଖନ୍ତୁ ମୁଁ ସବୁ ହଉ ମାନେ ଦେଖନ୍ତୁ ଏଇଠି ସାଇଟ୍ରେ ଦେଖନ୍ତୁ ଆପଣ ଏଇଭଳି ଗୋଟେ ଇଏ ଚିହ୍ନ ପଳେଇ ଆସିବ, ଯେଉଁଟାକି ଆପଣଙ୍କୁ ଆପଣଙ୍କୁ ମାନେ ସ୍କାନ୍ କରିବା ପାଇଁ, ଯେ ଆପଣଙ୍କ ଲାଙ୍ଗୁଏଜ୍କୁ ଆପଣଙ୍କ ଆପଣଙ୍କ ଫ୍ରେଣ୍ଡର ଲାଙ୍ଗୁଏଜ୍ ହଉ କି ଆପଣଙ୍କ ଗାର୍ଲଫ୍ରେଣ୍ଡ ଲାଙ୍ଗୁଏଜ୍ ହଉ, ଆପଣଙ୍କ ଲାଙ୍ଗୁଏଜ୍କୁ କନଭର୍ଟ କରିବା ପାଇଁ ମାନେ ଟ୍ରାନ୍ସଲେସନ୍ କରିବା ପାଇଁ। ଯେମିତି ଦେଖନ୍ତୁ ମୁଁ ଫୋନ୍ ଆଣିଲି, ତ ଦେଖନ୍ତୁ ଆପ୍ରେ କ୍ଲିକ୍ କଲି, ଦେଖନ୍ତୁ ଆପ୍ରେ କ୍ଲିକ୍ କଲି, ଓଡ଼ିଆ ହେଲା ତ ଓଡ଼ିଆ ଦେଖନ୍ତୁ, ଓଡ଼ିଆ ପଳେଇଲା, ହାଏ ଅନୁବାଦ, ଏ ଦେଖନ୍ତୁ ସବୁ ଓଡ଼ିଆରେ ଏଠି ଆସୁଛି, ଠିକ୍ ଅଛି। ଟ୍ୱିଟର୍ ଓଡ଼ିଆରେ ପଳେଇଲା, ପ୍ରତିକ୍ରିୟା ତାମିଲ, ତ ଏଇଭଳି ଓଡ଼ିଆରେ ବି ଆପଣଙ୍କ କତି ପଳେଇ ଆସିବ। ଦେଖନ୍ତୁ ଖାଲି ଫୋଲ୍ଡର୍ କ୍ଲିନର୍, ତ ଦେଖନ୍ତୁ ଏଇଭଳି ପଳେଇ ଆସିବ। ଦେଖନ୍ତୁ ଯେମିତି ଓଡ଼ିଆ ଟଚ୍ କରିବେ, ଓଡ଼ିଆରେ ଆପଣଙ୍କ କତି ଯେକୌଣସି ଲାଙ୍ଗୁଏଜ୍ ଟଚ୍ କରିବେ ସେଭଳି ଲାଙ୍ଗୁଏଜ୍କୁ ଆପଣ କନଭର୍ଟ କରିପାରିବେ, ଠିକ୍ ଅଛି। ବହୁତ ଇମ୍ପୋର୍ଟାଣ୍ଟ ମୁଁ କହିବି, ଏଇଟା ବହୁତ ଦରକାରୀ ଜିନିଷ, ଏଇଟା ସମସ୍ତଙ୍କ ଲାଇଫ୍ରେ ଦରକାର। ଯେଉଁମାନେ ବିଜନେସ୍ କରୁଛନ୍ତି, କି ଯେଉଁମାନେ ପଢ଼ୁଛନ୍ତି, ଯେଉଁମାନେ କି ସେମିତି ଅଛନ୍ତି, କି ଜିନିଷ ଚାହିଁନାହାନ୍ତି, ପ୍ରାୟ ଲୋକ ତ ଇଂଲିଶ ଜାଣିନାହାନ୍ତି, ବହୁତ ହିନ୍ଦୀ ଜାଣିନାହାନ୍ତି, ବହୁତ ପ୍ରକାର ଲାଙ୍ଗୁଏଜ୍ ଜାଣିନାହାନ୍ତି, ତ ସେଇମାନଙ୍କ ପାଇଁ ମୁଁ କହିବି ବେଷ୍ଟ ଏଇଟା ହେବ, ଯଦି ଆପଣମାନେ ଏଇ ସଫ୍ଟୱେୟାର୍ଟାକୁ ୟୁଜ୍ କରୁଛନ୍ତି ତ, ଠିକ୍ ଅଛି। ତ ମୋତେ ତ ପର୍ସନାଲି ସଫ୍ଟୱେୟାର୍ ବହୁତ ବଢ଼ିଆ ଲାଗିଲା, ମୁଁ ଭାବିଲି ଆପଣଙ୍କ ପାଇଁ ବି ଏ ଭିଡ଼ିଓଟି ନିଶ୍ଚୟ କରିବା ଦରକାର, ଯେଉଁଟାକି ଆପଣମାନେ ଜାଣି ନିହା ଦରକାର, ଠିକ୍ ଅଛି। ତ ଆଇ ହୋପ୍ କି ଆଜି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଏବେ ଡାଉନଲୋଡ଼ିଙ୍ଗ ପ୍ରୋସେସିଂ ଆପଣ ଜାଣନ୍ତୁ, ଆପଣ ଯଦି ଭିଡ଼ିଓ ଦେଖୁଛନ୍ତି ଫାଷ୍ଟ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଲାଇକ୍ କଲା ପରେ ଯଦି ଭିଡ଼ିଓଟି ଭଲ ଲାଗିବ ଲାଇକ୍ କରନ୍ତୁ, ଆପଣ କମେଣ୍ଟ ମଧ୍ୟ ଜଣାନ୍ତୁ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ଲାଇକ୍ କମେଣ୍ଟ କରନ୍ତୁ, ଯାହାଫଳରେ ଆମକୁ ମୋଟିଭେସନ୍ ହେବ ଆଗକୁ ଏଇଭଳି ଆହୁରି ଅଧିକାଧିକ ଭିଡ଼ିଓ ବନେଇବା ପାଇଁ, ଠିକ୍ ଅଛି। ଯଦି ଚ୍ୟାନେଲ୍ ନୂଆ ହୋଇ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ପେକ୍ଷ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଆଉ ନୋଟିଫିକେସନ୍ ଅଲ୍ କରନ୍ତୁ, ଯାହାଫଳରେ ଆଗକୁ ଏଇଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣମାନଙ୍କ ପାଇଁ ଆମେ ଆହୁରି ବନେଇ ପାରିବୁ, ଠିକ୍ ଅଛି। ଆଉ ପ୍ରଥମେ ହେଲା ଆପ୍କୁ କେମିତି ଡାଉନଲୋଡ଼୍ କରିଦେବୁ, ଯଦି ଭିଡ଼ିଓ ଦେଉଛନ୍ତି ଭିଡ଼ିଓ ଟାଇଟଲ୍ ଗୋଟେ କ୍ଲିକ୍ କରିବେ, କ୍ଲିକ୍ କଲାପରେ ଆପଣଙ୍କୁ ଟିକେ ଚଳ ହିସାବରେ ଆପଣ କ୍ଲିକ୍ କରିବେ, କ୍ଲିକ୍ କଲାପରେ ଆପଣଙ୍କୁ ଆପ୍ଲିକେସନ୍ର ଲିଙ୍କ୍ ମିଳିଯିବ ଡିସ୍କ୍ରିପ୍ସନ୍ରେ, ତ ଆପଣ ସେଇଟାକି ଆପଣ ଆରାମସେ ଡାଉନଲୋଡ଼୍ କରିପାରିବେ, ଠିକ୍ ଅଛି। ମୁଁ କହିଲେ କି ଏ ଆପ୍ ଆପଣଙ୍କୁ ପ୍ଲେ ଷ୍ଟୋର୍ରେ ଆଭେଲେବୁଲ୍ ଅଛି, କିନ୍ତୁ ଯଦି ଆପଣ ଆମ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଡାଉନଲୋଡ଼୍ କରୁଛନ୍ତି, ଯଦି ବି କାଲି ବି କୌଣସି ପ୍ଲେ ଷ୍ଟୋର୍ରେ କୌଣସି ପ୍ରୋବ୍ଲେମ୍ ବି ହୋଇଗଲା, ତାହେଲେ ଆପଣ ସେଠୁ ବି ଆରାମସେ ଆପଣ ଡାଉନଲୋଡ଼୍ କରିପାରିବେ, ଠିକ୍ ଅଛି। ଆମର ଇନଷ୍ଟାଗ୍ରାମ୍ ଲିଙ୍କ୍ ବି ଆପଣ ତଳୁ ଦିଏ ଆପଣଙ୍କୁ ମିଳିଯିବ, ଆପଣ ଜାଣିଲେ ଆମ ଇନଷ୍ଟାଗ୍ରାମ୍ରେ ଆମକୁ ବି ଫଲୋ କରିପାରିବେ, କାରଣ ଭାଇ ଇନଷ୍ଟାଗ୍ରାମ୍ରେ ବହୁତ କିଛି ଭିଡ଼ିଓ ପ୍ରତି ଅପଡ଼େଟ୍ ଭଲ ହୁଅନ୍ତା ସେଠି ଦିଆ ହେଉଛି, ଠିକ୍ ଅଛି। ଆଇ ହୋପ୍ କି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ଭିଡ଼ିଓ ଅତିକି ରହୁଛୁ। ଜୟ ହିନ୍ଦ।